ନମସ୍କାର। ମୋର କବିତା ଡାକ୍ତରଖାନା। ଜୀବନର ଲମ୍ବା ଫଇସଲା ଭିତରେ ଯେଉଁମାନେ ଅହରହ ସଂଘର୍ଷ କରୁଥାନ୍ତି, ଡାକ୍ତର, ନର୍ସ, ମେହେନ୍ତର ବି, ଏମାନେ କ'ଣ ସତରେ ନିର୍ଣ୍ଣୟ କରିପାରନ୍ତି ଜୀବନ କ'ଣ ଆଉ ମୃତ୍ୟୁ କେଉଁଠି? ଡାକ୍ତରଙ୍କ ପରାମର୍ଶ, ନର୍ସର ତଦାରଖ, ମେହେନ୍ତରର ଡେଟଲ ଫିନାଇଲ ପୋଛା ମାର୍ବଲ ଚଟାଣ। କେତେ ସଞ୍ଜ ସକାଳ ବଳି ପଡ଼ୁଥାଏ। ଆହା, ଗୋଟିଏ ରାହା ଭିତରେ, ସଫେଦ ଲୁଗାର ଢାଙ୍କୁଣୀ ଭିତରେ କେତେ ଅସ୍ତିତ୍ୱ ହଜି ଯାଉଥାଏ। ପୁଣି କିଏ ଦରପୋଡ଼ା ଭବିଷ୍ୟତକୁ ସାଥିରେ ଧରି ଫେରୁଥାଏ ଯେଉଁଠୁ ଯେମିତି ଆସିଥିଲା ପୁଣି ସେଇଠିକୁ। ଶୁଣିଥିଲି, ସେଇଠିକି କୁଆଡ଼େ ଯିଏ ଯାଏ ସେ ନର୍କରେ ଘାଣ୍ଟି ହୁଏ। ଆଉ କିଏ କହେ, ଡାକ୍ତରଖାନା ନୁହେଁ ତ କଂସେଇଖାନା। କେତେ କଟାକଟି, ଫୋଡ଼ାଫୋଡ଼ି, ପରୀକ୍ଷା ନିରୀକ୍ଷା, ଉପାସ ଭୋକ। ବଡ଼ ବିଚିତ୍ର ଏ ଯନ୍ତ୍ରଣା। ସେଇ ଭିତରେ ପୁଣି କିଏ କହେ, ଡାକ୍ତର ଜୀବନ୍ତ ଭଗବାନ। ଏ ନର୍କ ଆଉ ଭଗବାନଙ୍କ ଭିତରେ ଉଜୁଡ଼ି ଯାଉଥାଏ ମା'ର ପଣତ, ମା'ର କୋଳ, ପତ୍ନୀର ସିନ୍ଦୁର ତ ପୁଣି ଘରର ମେରୁଦଣ୍ଡ। ପୁଣି କିଏ ଫେରି ଆସୁଥାଏ ତା'ର ଆଶ୍ୱାସନାର ପୃଥିବୀକୁ, ଗୁଡ଼ାଏ ଅଦୃଶ୍ୟ ଭବିଷ୍ୟତକୁ ନେଇ। କାହିଁକି କେଜାଣି ଆଜିକାଲି ଲାଗେ ଜୀବନ ଯେମିତି ଏଇଠି ବନ୍ଧା ପଡ଼ିଛି।